ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ପାଲଲହଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୁଁ ମା ଦୁର୍ଗାଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ଆଉ ପାଲଲହଡ଼ା ତ ଗୋଟେ ବହୁତ ହି ବଢ଼ିଆ ଜାଗା, ଆଉ ଏଠି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ପାଲଲହଡ଼ା। ଏଇଠି ସମସ୍ତେ ଭାଇଚାରାରେ ସମସ୍ତେ ଚଳନ୍ତି, କେହି କାହାର ବିରୋଧ କରନ୍ତି ନାହିଁ, ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତି। ତେଣୁ ଏଇଠି କାମ କରିବା ପାଇଁ ଆମକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ବହୁତ ଅପସର ଅଛି କି ଲୋକଙ୍କୁ ଆମେ ହେଲ୍ପ କରିବା ବିଭିନ୍ନ ମାଧ୍ୟମରେ, କାହାକୁ ଘରଡିହ ଦେବା, କାହାକୁ ଜାଗା ଦେବା, କେଉଁ ଇନଷ୍ଟିଚ୍ୟୁଟ୍କୁ ଜାଗା ଦେବା, ଏମିତି ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଏଠି ଅଛି। ତେଣୁ ଆଉ ଥରେ ମୁଁ ପାଲଲହଡ଼ାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ ସମସ୍ତଙ୍କର ମଙ୍ଗଳମୟ ହେଉ, ଏହି କାମନା କରୁଛି। ଧନ୍ୟବାଦ।